ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ କୋଲକାତା ଆଜି ଯାଉଛି। କେମିତି ଯାଉଛି, କ'ଣ ହେଉଛି, ଟିକେ ଦେଖିବା। ସେ ଦିନଟା କେମିତି ବିତେଇଛି ଦେଖିବା। ଏବେ ଆମେ ବସ୍ରେ ବସି ଯାଇଥିଲୁ। ଦେଖନ୍ତୁ, ଆଖି ଖୋଲିଲା ବେଳକୁ ଆସି ଆମେ କୋଲକାତାରେ ପହଞ୍ଚି ସାରିଥିଲୁ। ବର୍ତ୍ତମାନ ସମୟ 5ଟା ହେବ। ତାପରେ ଗୋଟେ ଗରମ ଗରମ ଚା ମାଡ଼ ହେଲା। ବାବୁଘାଟରେ ଆମେ ଯେହେତୁ ଓହ୍ଲେଇଥିଲୁ, ଦେଖନ୍ତୁ ଗଙ୍ଗା କୂଳର ଦୃଶ୍ୟ। ମୁଁ ସକାଳର ଭିଉ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ସନ୍ଧ୍ୟାବେଳର ଭିଉଟା ବି ଆଣିବି, ହେଲା। ଦେଖନ୍ତୁ, ଏଇଠି ଯେଉଁ ମାନେ ଯେଉଁ ଜାହାଜ ଗୁଡ଼ାକ ଅଛି ନା, ଯେମିତି ଖତ ହେଇଯାଇଛି। ଏଠି ସବୁ ପୁରା ଫୋପଡ଼ା ହେଇଛି। ଏଠି ପୁରା ମାନେ ଏମିତି ବ୍ୟାଡ୍ ସ୍ମେଲ୍ ହେଉଛି ଯେ କୁହନି। ତାପରେ ଟିକେ ଫଟୋ ଫଟୋ ଟିକେ ଷ୍ଟାଇଲ୍ ମାରିକି ଉଠେଇଦେଲୁ। ମୁଁ ଟିକେ ବସି ପଡ଼ିଲି, ଟିକେ ପୋଜ୍ ଦେଇ ବାବୁ ଆମର ଉଠେଇଦେଲେ। ତାପରେ ଏଠି ଆଳୁ ପରଟା ଆଉ କ'ଣ ଟମାଟର ଚଟଣି କ'ଣ ଗୋଟେ ସେ ଦେଇଥିଲେ, ତାକୁ ଖାଇ ଦେଇକିରି ତାପରେ ଆମେ ଚାଲିଲୁ। ଆମର ଯାହା ଜିନିଷ କିଣିବାର ଅଛି, ଆମେ ଟିକେ ଚାଲିଲୁ। ହେଲେ ବାଟରେ ଯାଉ ଯାଉ ଟିକେ ଚା ଦେଖିଲି, ପୁଣି ଟିକେ ଇଚ୍ଛା ହେଲା। ଚା ପୁରା ନଙ୍ଘା ହେଇଥିଲା, ମାନେ ପୁରା ମସ୍ତ। ତାପରେ ଲେମ୍ବୁ ପାଣି ପୋଦିନା ଯେଉଁ, ସେଇଟା ଗୋଟେ ଜୁସ୍ ପିଇଦେଲୁ। ପିଇ ଦେଇ ଆମେ ପହଞ୍ଚିଗଲୁ। ଆମେ ଯେଉଁଠିକି ଯିବାର କଥା, ସେଠି ଯାଇ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଜିନିଷ, ବାବୁ ଆମର ଲିଷ୍ଟ ଧରି ଛିଡ଼ା ହେଇଛନ୍ତି। ଜିନିଷ ସବୁ କଢ଼ା ହେଉଛି। ତାପରେ ଖାଇବାକୁ ପଳେଇଲୁ। ଖାଇବାରେ ମଗେଇଥିଲୁ ତାଙ୍କର ଗୋଟେ ମଟନ୍ ବିରିୟାନୀ ହେଲା, ମୋର ଗୋଟେ ଡାଲି, ଏଇଟା ଗୋଟେ ଅରୁଆ ଭାତ, ତାପରେ ଏଇଠି ଗୋଟେ ପନିରଟା। ଏଇଟା ମୋ ମୋର ମାନେ ସାଧା ଆଇଟମ୍, କିନ୍ତୁ ମାନେ କ'ଣ ଆଉ ବିରିୟାନୀରେ ମିଳିଥିଲା କେଡ଼େ ବଡ଼ ଆଳୁ ଦେଖନ୍ତୁ, ହେଲା। ୟାର ଟେଷ୍ଟ ନାହିଁ, ମାତ୍ର ବିଲ୍ ବହୁ ମାତ୍ରାରେ ହେଲା, ମାନେ ମୁଣ୍ଡ ଖରାପ ବିଲ୍। ତାପରେ ଆସିକି ଆମେ ପୁଣି ସେଇ ମାନେ ବାବୁଘାଟରେ ପହଞ୍ଚି ଯାଇଥିଲୁ, ଗଙ୍ଗା ନଦୀ କୂଳରେ। ଏଇଟା ହେଉଛି ମାନେ ସନ୍ଧ୍ୟାବେଳର ଭିଉ। ଆଉ ଆଗକୁ ଅଛି, ଦେଖନ୍ତୁ କେମିତି କେମିତି ମାନେ ଇଏ ହେଉଛି, ଦେଖିବେ। ଏଇଟା ସନ୍ଧ୍ୟାବେଳର ଭିଉଟା ଏମିତି ଅଛି, କିନ୍ତୁ ବର୍ଷା ଆସିଲାଣି ଜୋର। ତାପରେ ବର୍ଷା ଯେ ମାନେ ଏଇନେ କୁହନି, ବର୍ଷା ଯେଉଁ ଭଳିଆ ହେବ ହେଲା। ତାପରେ ମୁଁ ଏଠି ଟିକେ ପିଜୁଳି ଆଉ ଜାମୁକୋଳି ଆଣିଥିଲି, ଖାଇଦେଲି। ଆଉ ସେ ଜିନିଷ ଖାଇବାରେ ମୋର ଇଚ୍ଛା ନଥିଲା ନା। ଯେଉଁ ଭଳିଆ ମାନେ ଖାଦ୍ୟ, ସେ ଜମା ବି ମାନେ ଟେଷ୍ଟ ହିଁ ନାହିଁ। ବିଲ୍ ମାନେ ମୁଣ୍ଡ ଖରାପ ବିଲ୍। ସେ ଯେଉଁ ଡାଲିଟା ଦେଖିଥିଲେ ନା, ଡାଲିଟା ନେଇଯାଇଛି 220, ପନିରଟା 300, ବାବା। ତାପରେ ଦେଖ, ଏଠି ବର୍ଷା କାଚିଲା। ବର୍ଷା ହେବାରୁ ଆମେ ଟିକେ ବସ୍ ଭିତର ଆଡ଼େ ଯାଇଥିଲୁ ହେରି। ତାପରେ ଗଙ୍ଗା ଆଳତୀ ହେଲା, ଟିକେ ଆଳତୀ ଦର୍ଶନ କରିବାକୁ ଆସିଲୁ ହେରି। ଗଙ୍ଗା ନଦୀ କୂଳରେ ବସିକି ଟିକେ ଆଳତୀ କରିଦେଲୁ। ମୋତେ ଏ ଆଳତୀଟା ନା ମାନେ ଏତେ ଭଲ ଲାଗେ, ଆଉ କହିବା ଉପରେ ନାହିଁ। ମୋତେ ବହୁତ, ଯେତେବେଳେ ବି ଯାଏ ମୁଁ ଆଳତୀ ଦେଖେ। ତାପରେ ଆମେ କୋଲକାତାକୁ ବାଏ ବାଏ ଟାଟା କରି ଆମେ ଚାଲିଲୁ ଆମ ପୁରୀ ଯାତ୍ରା। ରହୁଛି, ବାଏ ବାଏ ସମସ୍ତଙ୍କୁ।